ଚାନ୍ଦ ଦା ହଁ ଗୋଟେ ଥମ୍ସ ଅପ୍ ଦିଅନି। ଥମ୍ସଅପ୍ କଣ କରୁଥିଲୁ ଏତେ ଝାଳମାଳ ହେଇଯିବୁ? ଏଇ କାମ ଫାମ କରୁଥିଲି ଆଉ ଏଇ ତଳ ପଟା ଖୋଲିଦେଲି। କାମ କର ତାହେଲେ ଗୋଟେ କାମ କର ଡାବ ଗୋଟେ ପିଇଦେ ଡାବ? ଭଲ ହବ। ହଁ ଦଉନ ଦିଅ କାଟିକି ଦିଅ। ଅଛି ନା କାଟିବା ପାଇଁ? ହଁ ହଁ ସବୁ ଅଛି। ଓହୋ ରହ କାଟିଦେଉଛି। ଭଲ ପାଣି ଅଛି ନା? ପାଣି ଫୁଲ ପା। ମତେ ଗ୍ଲାସ ଟା ଦଉନ। ଗ୍ଲାସ୍ କଣ କରିବ ଷ୍ଟଲ୍ ପିଇଦେବି। କେତେ ପାଣି ଅଛି? ଆଉ ଟିକେ ଦଉନ ଇଏ କରିଦବା ଟିକେ ବହୁତ ପାଣି ଅଛି। ଏଠି ରହିଲା। ଆଉ କଣ ନବ ସଫଳ ଫଳ ନବ କି? ଯାଉଛି। ଇଏ କଣ 10 ଟଙ୍କା? କେତେ ଟଙ୍କା କି ତ ଥଣ୍ଡା ବଦଳ ଡାବ ଦେଲ? मंगल भवन